ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଦୁବୁରୀ 53 ନମ୍ବର ଜାତୀୟ ରାଜପଥ କବାଟବନ୍ଧ ବ୍ରାହ୍ମଣୀ ସେତୁରେ ଜଣେ ମହିଳା ପୋଲ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଇ ବିଫଳ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ମହିଳା ଜଣକ ହେଲେ ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରା ଗ୍ରାମର ଭଗବାନ ମଲ୍ଲିକଙ୍କ ଝିଅ ଡଲି ମଲ୍ଲିକ। ସେ ଗତବର୍ଷ କୋରେଇ ବ୍ଲକ ତଲଗଡ଼ ପଞ୍ଚାୟତ ଝୁଲଣ ଗ୍ରାମରେ ସାଗର ମଲ୍ଲିକଙ୍କୁ ବିବାହ କରିଥିଲେ। କୌଣସି ଘଟଣାବଶତଃ ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଡଲିର ମା କହିଛନ୍ତି। ଏନେଇ ଆଗରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ତାଙ୍କ ମା ପ୍ରକାଶ କରିଛନ୍ତି। ଡଲି ବାପଘରେ ରହୁଥିଲେ। ଆଜି ତାଙ୍କୁ ବୁଝାସୁଝା କରି ଡଲିର ଶାଶୁଘରକୁ ଏକ ଅଟୋ ଯୋଗେ ତାଙ୍କ ମା ନେଇଯାଉଥିବା ବେଳେ କବାଟବନ୍ଧ ବ୍ରାହ୍ମଣୀ ସେତୁ ଅଧାରେ ଅଟୋ ଚାଳକଙ୍କୁ ଡଲି ଅଟୋ ରଖିବା ପାଇଁ କହିଥିଲେ। ଭାଇ ଗାଡ଼ି ରଖ, ମୋ ଚପଲ ଖସି ପଡ଼ିଲା। ଅଟୋ ରଖିବା ମାତ୍ରେ ମହିଳା ଜଣକ ହଠାତ୍ ବ୍ରାହ୍ମଣୀ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ଗାଡ଼ିରେ ଥିବା ଡଲିର ମା ଓ ଅଟୋ ଚାଳକ କିଛି ବୁଝିପାରିନଥିଲେ। ଜୋର ଚିଲେଇ ଚିଲେଇ ଡାକିବାରୁ ନଦୀ ପାଣିରେ ଥିବା କିଛି କୈବର୍ତ୍ତ ତ ମାଛ ଧରୁଥିବା ସମୟରେ ମହିଳା ଜଣକୁ ପାଣି ଭିତରୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ କବାଟବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଯାଜପୁର ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦେଇଥିବା ସୂଚନା ମିଳିଛି। ତେବେ ଯୁବତୀ ଜଣକ ଆତ୍ମହତ୍ୟା କାହିଁକି କରିବାକୁ ଚେଷ୍ଟା କରୁଥିଲେ ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଡଲି ମଳିକି ବୟସ କେତେ ହବ? ଆପଣଙ୍କ ଘରଟା କୋଉଠି? ଯାଉଥିଲେ କୁଆଡେ? ଆଜ୍ଞା, ସେ କଣ ଏମିତି ଗାଡି କଣ ପାଇଁ ଏଠି ଡେଇଁ ପଡ଼ିଲେ? କଣ ପାଇଁ ନେଲେ? କାରଣ କଣ? ଆଚ୍ଛା, ଗତ ମାସ